ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଲୁସି ଗୋଟେ ନ୍ୟୁ ବ୍ଲଗକୁ ୱେଲକମ୍ କରୁଛି। ହେପି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରା ପ୍ରିପାରେସନ୍ ଭଲସେ କରୁଥିବେ, ଠିକ୍ ନା? ତ ମୁଁ ବି ମୋ ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବି ବୋଲି ପ୍ରିପାରେସନ୍ ବହୁତ ଭଲସେ କରିଛି। ଯାଉଛି ଜଗା ଭାଇ ଆଉ ଗଣେଶ ଭାଇ, ସାଇ ବାବା ଆଉ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିମି ଆଉ ଆପଣଙ୍କୁ ବି ଦେଖେଇମି। ତ ସେମାନେ ମୋ ପାଇଁ ଆଜି ବଳଭଦ୍ରଙ୍କ ହ୍ୟାପି ବାର୍ଥଡେ ବି। ତ ରାକ୍ଷୀ ପୂର୍ଣ୍ଣିମା ତ କହିତେ ଗଲେ ସମସ୍ତଙ୍କୁ ବାନ୍ଧିବ, କାହିଁକିନା ଆମକୁ ଯେଉଁମାନେ ରକ୍ଷା କରନ୍ତି, ବାପା ହୁଅନ୍ତୁ କି ମା ହୁଅନ୍ତୁ, ତ ଭଉଣୀ, ସାଙ୍ଗସାଥି, ଭାଇ ସମସ୍ତେ, ତ ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ପାରିବା। ଏଇଟା କହିତେ ଗଲେ ସ୍ନେହର ଡରିବି। ତ ଆପଣମାନେ କାହାକୁ ରାକ୍ଷୀ ବାନ୍ଧିଛନ୍ତି ମୋତେ କହିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଆଉ ମୁଁ କାହାକୁ ରାକ୍ଷୀ ବାନ୍ଧିଛୁ ଆପଣ ଦେଖିବେ, ଆଉ ରହିଲେ ସିନା ଦେଖିବେ, ତ ରହିବେ ନିଶ୍ଚିତ ହେଲା। ତ ସାଙ୍ଗମାନେ, ଏଠି କାଳିଆ ଭାଇ, ବଳଭଦ୍ର ଆଉ ସାଇ ବାବା ଆଉ ଏଠି ଗଣେଶ ଭାଇ, ତ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ତାପରେ ବାକି ରହିଲା ଆଉ ସମସ୍ତଙ୍କୁ ରାକ୍ଷୀ ବାନ୍ଧିମି ଆଉ। ତ ଫାଷ୍ଟ ଏ ଭାଇ ଯୋଉ ମୋ ହାତ ରାକ୍ଷୀ ବାନ୍ଧିଲେ। ତ ଆହୁରି ବହୁତ ସାରା ଭାଇ ଅଛନ୍ତି, ଆଉ 2 ଜଣ ଭାଇ ଆସିନାହାନ୍ତି, ତ ତାଙ୍କ ପାଇଁ ରାକ୍ଷୀ ମୁଁ ଦେଇ ପଠଉଛି, ସେ ନେଇକି ଦେଇ ଆସିବେ ଆଉ ନା। ହଁ, ଏମିତି ସବୁବେଳେ ଭଉଣୀ ସହିତ ରହିବ ହେଲା। ତ ସାଙ୍ଗମାନେ, ତ ଇଏ ମୋର ସେକେଣ୍ଡ ଭାଇ ଯାହାକୁ ମୁଁ ରାକ୍ଷୀ ବାନ୍ଧିଲେନି। ଆଉ କଣ କହିବି ଭାଇ, କଣ କହୁଛ? ଗୁଡ ମର୍ଣ୍ଣିଂ, ଥ୍ୟାଙ୍କ ୟୁ। ହଁ, ତାଙ୍କର ଜାଣିଛନ୍ତି ଏମିତି ଆଗ ଭଳିଆ ଛୁଆ କିଛି କହିନି, ମାନେ ଗଙ୍ଗା ଜଳ ଛିଞ୍ଚି ଦେଇକି ଡ୍ରେସ ଟାକୁ ଚେଞ୍ଜ କରିଦି ବ୍ରଶ କରୁଛନ୍ତି ସେଟା ମୁଁ ଜାଣିନି। ମୁଁ just ଶୋଇକି ଏବେ ଉଠିଲି, ଆସିଲା ରାକ୍ଷୀ ବାନ୍ଧିଲେ। ଆଉ ମୁଁ ରହିବିନି ନା, ସେ ବି ରହିବେନି, ସେ ବି ଯିବେ ବସ୍ତା। କହିତେ ଗଲେ ଆମ ଦିଜଣଙ୍କର ଚିହ୍ନା, ତାଙ୍କର ମୋର ଗୋଟେ ଗାଁ, ତ ସେଇଥିପାଇଁ ଆମେ ଦିନ ପଡୋଶୀ, ଆଉ ସେଇଥିପାଇଁ ଭାଇ ଆଉ। ସାଙ୍ଗମାନେ, ମୋ ଜିଜୁଙ୍କ ଘରକୁ ଆସିଥିଲି, ତାଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଏବେ ବାଲ୍ୟାପାଳ ଆଉ ମୋ ଜିଜୁ ଆଉ ମୋ ଦିଦିର ଧରମ ଭାଇ, ତାଙ୍କୁ ବି ବାନ୍ଧିବା ଆଉ। ଆପଣ ତ ଦେଖିବାକୁ କେତେ କେତେ ଭାଇଙ୍କୁ ରାକ୍ଷୀ ବାନ୍ଧୁଛି ଆଉ। ସାଙ୍ଗମାନେ, ଇଏ ହେଲା ମୋ ଦିଦିର ନଣଦ, ମୋର ବି ଦିଦି ହୁଅନ୍ତି। ଇଏ ବି ମୋ ଦିଦିର ନଣଦେଇ, ଆଉ ଇଏ ଆଉ ଗୋଟେ ନଣଦ, ଆଉ ସେଠି ମୋ ଦିଦି, ଏଇଠି ମୋ ଜିଜୁ ଆଉ ଦିଦି, ତାଙ୍କର ତ ଖାଲି ଫଟୋ ଆଉ। ସେଠି ସୁଜିତ ଭାଇ କ୍ୟାମେରାମ୍ୟାନ, ଲକ୍ଷ୍ମଣ, ବିଷ୍ଣୁ ଭାଇ ଆଉ ମାଉସୀ, ଏଠି ଆଙ୍କ ହଜବେଣ୍ଡ ଠିଆ ହେଇଛନ୍ତି, ତାଙ୍କ ହଜବେଣ୍ଡ। ତ ସାଙ୍ଗମାନେ, ଇଏ ହେଲା ମୋ ଦିଦିର ମଝିଆ ଦୂର, ତ ଆଙ୍କୁ ବି ଚିହ୍ନିଥିବେ, ଯେ ନମ୍ବର 1 କବାଡି ପ୍ଲେୟର, ଯିଏ ଓଡିଶାର ନ୍ୟାସନାଲ, ଠିକ ନା? ତ ସାଙ୍ଗମାନେ, ମୁଁ ମୋ ଦିଦିର ଦେଉରକୁ ବି ଛାଡି ନେଇ ଲାଷ୍ଟ ତାଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି। ସେ ଭାବୁଥିଲେ କାଳେ ମୁଁ ଯେ ତାଙ୍କର କ୍ରସ୍ ରହିବି ବୋଲି, କିନ୍ତୁ ସେଟା ହେଇପାରିଲାନି ଆଉ। ତମେ କି ଦୁଃଖ, ବଡ ଦୁଃଖ। ତ ସାଙ୍ଗମାନେ, ସମସ୍ତଙ୍କୁ ରାକ୍ଷୀ ବାନ୍ଧି ସାରିଲେନି, କିନ୍ତୁ ଆହୁରି କିଛି ଭାଇ ଅଛନ୍ତି ଯେମାନଙ୍କୁ ମୁଁ ରାକ୍ଷୀ ବାନ୍ଧି ନାହିଁ। ଏମିତି କହିତେ ଗଲେ ମୋ ମାଉସୀ ପୁଅ ଭାଇ, ମୋ ମାମୁଁ ପୁଅ ଭାଇ ଆଉ ମୋ ସ୍କୁଲ ବେଳ ଭାଇ, ଆଉ ଯୋଉଙ୍କୁ ତ ରାକ୍ଷୀ ଦେଇ ପଠେଇଛି, ଆମ ଘର ପୁଅ, ତାଙ୍କୁ ବି ରାକ୍ଷୀ ଦେଇ ଆସିଛି। ଆଉ ଧରମ ଭାଇ, ତାଙ୍କୁ ବି ମୁଁ ବାନ୍ଧି ନାହିଁ। ତ ମୋ ପାଖରେ ଟାଇମ ନଥିଲା, ତ ମୁଁ ଏତେଙ୍କୁ ବାନ୍ଧି ନାହିଁ, କିନ୍ତୁ ଦେଇ ଆସିଛି। ତ ଯେତିକି ଭାଇ ବି ଥିଲା, ତ ସମସ୍ତଙ୍କୁ ବାନ୍ଧି ଦେଇଛି। ତ ଆଜି ତ ସବୁଠାରୁ ଭଲ ଦିନ କହିତେ ଥିଲା, ରାକ୍ଷୀ ପୂର୍ଣ୍ଣିମା ସବୁଠାରୁ ଭଲ ଦିନ। ତ ଆପଣ ମୋର ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ବହୁତ ସାରା ଆପଣଙ୍କୁ ଥ୍ୟାଙ୍କ ୟୁ। ଆଉ ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ କମେଣ୍ଟ, ଗୋଟେ କୁନି ଲାଇକ୍ ଆଉ ଗୋଟେ ବଡ ସବସ୍କ୍ରାଇବ କରିଦେବେ। ଆଉ ମୁଁ ବହୁତ ଖୁସି, ଆପଣ ମୋର ବହୁତ ଭଲ ଭିଡିଓ ଦେଖୁଛନ୍ତି। ମୋର ବହୁତ ଭଲ ଭିଡିଓ ତ ନୁହେଁ, କିନ୍ତୁ ଆପଣ ଭିଡିଓ ଦେଖୁଛନ୍ତି, ଯେହେତୁ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଭଲ ଭିଡିଓ ଆଣିବା ପାଇଁ। ଥ୍ୟାଙ୍କ ୟୁ, ଟାଟା, ଓମ୍ ସାଇରାମ।